ହାଇ ହ୍ୟାଲୋ ନମସ୍କାର, ମୁଁ ଯଶମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଜାଣିଥିବେ ବହୁତ ଦିନ ହେଲାଣି ଆମର ଭିଡ଼ିଓ ଆସୁନଥିଲା, କାରଣ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ଟି ଚାଲିଥିଲା, ଯେଉଁଟାକି ଆପଣଙ୍କୁ 8 ଜାନୁଆରୀରୁ 16 ଜାନୁଆରୀ ଭିତରେ କରିବାର ଥିଲା। ଆଉ ଆଜି ହେଉଛି ଲାଷ୍ଟ ଡେଟ୍। ତ ଆଜି ଯେଉଁମାନେ ବି କରିନାହାନ୍ତି ଏପର୍ଯ୍ୟନ୍ତ ଯାଇକରି ଜଲ୍ଦି ଜଲ୍ଦି ଆଡ଼ମିସନ୍ କରନ୍ତୁ, ଆଉ ସମସ୍ତେ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆଜି ଆମେ ସେଇ ରିଗାର୍ଡ଼ିଂ ଡିସ୍କସନ୍ କରିବା, ଆଉ ଆପଣଙ୍କର ଯେଉଁ ସ୍ପଟ୍ ରାଉଣ୍ଡ ବା ଥାର୍ଡ ରାଉଣ୍ଡ ପରେ ଆପଣଙ୍କର ସ୍ପଟ୍ ରାଉଣ୍ଡ ଆସିବ କି ନାହିଁ, ଏସବୁ ଉପରେ କିଛି ନା କିଛି ଡିସ୍କସନ୍ କରିବା। ତ ସେଥିପାଇଁ ପୁରା ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ପାଇଁ ଆମର ଗୋଟେ ଯେଉଁ ପ୍ରୋସେସ୍ ଚାଲିଛି କ'ଣ ନା, ରିପୋର୍ଟିଂ ଆଟ୍ ଦ ଇନଷ୍ଟିଚ୍ୟୁସନ୍ ଫର୍ ଆଡ଼ମିସନ୍, ଦ୍ୟାଟ୍ ଇଜ୍ ଆପଣଙ୍କର 8 ଜାନୁଆରୀରୁ 16 ଜାନୁଆରୀ, ଦ୍ୟାଟ୍ ଇଜ୍ ଆଜି ହେଉଛି 16 ଜାନୁଆରୀ, ଯେଉଁଟାକି ଲାଷ୍ଟ ଡେଟ୍। କାଲି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ହଲିଡେଜ୍ ଥିଲା, ସେଥିପାଇଁ ମେବି ଆଡ଼ମିସନ୍ ପ୍ରକ୍ରିୟାଟି ହେଉନଥିବ, କିନ୍ତୁ ଆଜି ହେଉଛି ଲାଷ୍ଟ ଡେଟ୍। ତ ଆଜି ଅର୍ଥାତ୍ ଆଜି ଭିତରେ ହିଁ ଆପଣମାନଙ୍କୁ ଆଡ଼ମିସନ୍ କରିବାର ଅଛି। କହିଦେଉଛି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଯେଉଁ ପିଲାମାନେ ବି ପ୍ରାଇଭେଟ୍ ପାଇଥାନ୍ତୁ କି ଗଭର୍ଣ୍ଣମେଣ୍ଟ ପାଇଥାନ୍ତୁ, ଯଦି ସେମାନେ 16 ଜାନୁଆରୀ ଭିତରେ ଆଡ଼ମିସନ୍ କରୁନାହାନ୍ତି, ମନେ ରଖନ୍ତୁ, ଯଦି ଆଡ଼ମିସନ୍ ଯାଇକରି ସେଇ ଇନଷ୍ଟିଚ୍ୟୁସନ୍ ବା ସେଇ କଲେଜରେ କରୁନାହାନ୍ତି, ତାହେଲେ ଯେଉଁ କଲେଜଟି ତୁମେ ପାଇଛ ସେଇ କଲେଜଟି କ୍ୟାନସେଲ୍ ହୋଇଯିବ। ଏଇଟା ପୁରା ଇମ୍ପୋର୍ଟାଣ୍ଟଲି ମନେ ରଖନ୍ତୁ, 100%। ଯଦି 16 ଜାନୁଆରୀ ଭିତରେ ତୁମେ ଆଡ଼ମିସନ୍ ଆସିଛି, ଆଡ଼ମିସନ୍ କରୁନାହ, ତେବେ ତୁମ ସିଟ୍ କ୍ୟାନସେଲ୍ ହୋଇଯିବ ଫର୍ଦର। ଆଉ ତୁମେ କିଛି ବି ଏ ବର୍ଷ ଯେଉଁଠି ବି ପାଇଛ ସେଠି ମେ ବି ପଢ଼ି ନପାର। ଠିକ୍ ଅଛି, ତ ସେଥିପାଇଁ କହୁଛି ଯେଉଁମାନେ ବି ଏପର୍ଯ୍ୟନ୍ତ ଯାଇ ଆଡ଼ମିସନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆଜି ଲାଷ୍ଟ ତାରିଖ, ଆଜି ଶେଷ ତାରିଖ, ଜଲ୍ଦି ଜଲ୍ଦି ଯାଇ କରିନିଅନ୍ତୁ। ଠିକ୍ ଅଛି, ତାପରେ ଯିବା ବହୁତ ପିଲାମାନଙ୍କର ଡାଉଟ୍ ରହୁଛି କ'ଣ ନା, 85% ଗଭର୍ଣ୍ଣମେଣ୍ଟ କୋଟା ସିଟ୍ କହିଲେ ଆମେ କ'ଣ, ଯେଉଁଟାକି 17 ଜାନୁଆରୀରୁ 24 ଜାନୁଆରୀ ଦେଇଛି ତା'ର ପ୍ରକ୍ରିୟାଟି। ମୁଁ ଆପଣଙ୍କୁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିକରି କହି ରଖିବି, ଜମା ବି ବ୍ୟସ୍ତ ହେବା ଦରକାର ନାହିଁ, ନିଶ୍ଚିନ୍ତ କେବଳ ଆପଣଙ୍କୁ କହି ରଖୁଛି। ମନେ ରଖନ୍ତୁ 85% ଗଭର୍ଣ୍ଣମେଣ୍ଟ କୋଟା ସିଟ୍ ମିନ୍ସ ଏଇଟା ଗଭର୍ଣ୍ଣମେଣ୍ଟ ନୁହଁ, ଓକେ, ଏଇଟା ଗଭର୍ଣ୍ଣମେଣ୍ଟ ନୁହଁ, ଗଭର୍ଣ୍ଣମେଣ୍ଟର ସିଟ୍ ଯେଉଁ ପ୍ରାଇଭେଟ୍ରେ ରହିଲା ସେଇଟାକୁ ହିଁ କୁହାଯାଏ 85% ଗଭର୍ଣ୍ଣମେଣ୍ଟ କୋଟା ସିଟ୍। ଯେଉଁମାନେ କାଉନ୍ସିଲିଂ ଥ୍ରୋରେ କ'ଣ କରନ୍ତି ନା, ଗଭର୍ଣ୍ଣମେଣ୍ଟ କାଉନ୍ସିଲିଂ ଥ୍ରୋରେ ପ୍ରାଇଭେଟ୍ କଲେଜକୁ ଯାଇକରି ପଢ଼ନ୍ତି, ତାକୁ କୁହାଯାଏ 85% ଗଭର୍ଣ୍ଣମେଣ୍ଟ କୋଟା ସିଟ୍। ତ ଏ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିକରି ନିଶ୍ଚିନ୍ତ ଡିସ୍କସନ୍ କରେଇବି, ଜମା ବି ବ୍ୟସ୍ତ ହେବା ଦରକାର ନାହିଁ, ଓକେ। ତାପରେ ବି ଆପଣମାନେ ଜାଣିଥିବେ, ଆପଣମାନେ ତ ସମସ୍ତେ ନିଶ୍ଚିନ୍ତ ଆଡ଼ମିସନ୍ କରିସାରିବେଣି, ମୁଁ ଭାବୁଛି ସମସ୍ତଙ୍କର ପ୍ରୋସେସ୍ ସବୁକିଛି ଭଲସେ ହୋଇଥିବ। ତ ନିଶ୍ଚିନ୍ତ ଆପଣମାନେ ଜଣେଇବେ ଆପଣଙ୍କର ଫିଡ଼୍ବ୍ୟାକ୍ କେମିତି କ'ଣ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ହେଲା, କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନଙ୍କୁ ଆମର ଯେଉଁ ସେକ୍ସନ୍ଟି ଥିଲା 2023-24 ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହୋଇଥିବ ବୋଲି ଲାଗୁଛି, ଯଦି ନିଶ୍ଚିନ୍ତ ହେଲ୍ପଫୁଲ୍ ହୋଇଥାଏ ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନ୍ରେ ଜଣେଇବେ। ତ ଠିକ୍ ଅଛି, ତ ଦେଖନ୍ତୁ ଆଉ ଗୋଟେ କଥା, ଦେନ୍ ତାପରେ ଆସିଲେ ଆପଣଙ୍କୁ କମନ୍ସମେଣ୍ଟ କ୍ଲାସେସ୍, ଆପଣମାନଙ୍କୁ ତ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ ସେମାନେ ନିଶ୍ଚିନ୍ତ କହିସାରିଥିବେ, ଆଉ ଆଦରେ ଓରିଡ଼ ହେବା ଦରକାର ନାହିଁ। କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, ଆପଣମାନଙ୍କର ରହିବା କେବେଠୁ କ'ଣ କେମିତି, ସେ ନିଶ୍ଚିନ୍ତ ସବୁ ପ୍ରକ୍ରିୟା ଆପଣଙ୍କର ସରିଯିବଣି ମୁଁ ଭାବୁଛି। ଆଉ ଯାହା ବି ରିଗାର୍ଡ଼ିଂ ଡାଉଟ୍ ଅଛି ନର୍ସିଂ ଆଡ଼ମିସନ୍ ରିଗାର୍ଡ଼ିଂ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ମୋର ଖାଲି ଏତିକି କହିବାର ଅଛି। ଆଉ ଯେଉଁ ଆପଣମାନଙ୍କର ମନରେ ଡାଉଟ୍ ରହୁଛି ସ୍ପଟ୍ ଆଡ଼ମିସନ୍, ଓକେ, ମନେ ରଖନ୍ତୁ ସ୍ପଟ୍ ଆଡ଼ମିସନ୍ ଏଇ ଯେଉଁ ରହିଲା ଆପଣଙ୍କର ଆଡ଼ମିସନ୍ ରିପୋର୍ଟିଂ ଅଫ୍ ଦି ଇନଷ୍ଟିଚ୍ୟୁସନ୍ ତାର ପରେ ହିଁ ଆସିବ। ଅର୍ଥାତ୍ ଆପଣମାନେ ଯଦି ଦେଖିବେ ନିଶ୍ଚିନ୍ତ 22-25, ଠିକ୍ ଅଛି, ବା 22-26 ଜାନୁଆରୀ ଭିତରେ ଆସିବାର ପ୍ରୋବାବିଲିଟି ବା ଚାନ୍ସ ଅଛି। ତ ୱେଟ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଯେବେ ବି ଆସିବ ଅପଡେଟ୍ କରିନେବି, କେଉଁମାନେ ଆପ୍ଲାଏ କରିପାରିବେ କେମିତି କ'ଣ କରିବେ ସବୁକିଛି ଡିଟେଲ୍ସ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ ପାଇବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଆଉ ଯାହା ବି ଆପଣଙ୍କୁ ଫର୍ଦର ନର୍ସିଂ ରିଗାର୍ଡ଼ିଂ ଡାଉଟ୍ ଅଛି ବା ଯାହା ବି କିଛି ଅଛି ଆପଣମାନଙ୍କର ଫର୍ଦର, ଯାହା ବି ଭାକାନ୍ସି ଆଉଟ୍ ହେଲା କି ଆପଣଙ୍କର ଏକ୍ଜାମ୍ କେବେ, ଆପଣମାନେ ନିଶ୍ଚିନ୍ତ ଆମରି ବିଙ୍ଗ୍ ଏ ନର୍ସିଂ ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଫ୍ୟୁଚର ରିଲେଟେଡ୍ ଯାହା ବି ଅପଡେଟ୍ ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲରେ ପାଇପାରିବେ। ତ ଠିକ୍ ଅଛି, ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ, ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ଆଉ ନିଶ୍ଚିନ୍ତ ଆମର ଯେଉଁ ସେକ୍ସନ୍ଟି ଚାଲିଥିଲା 2023-24 ଆଡ଼ମିସନ୍ ପ୍ରୋସେସ୍ ଆପଣମାନଙ୍କୁ ସବୁକିଛି ଜଣାଇବା, ସେଇଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଠିକ୍ ଅଛି, ଆଉ ଆପଣଙ୍କର କେଉଁ କଲେଜରେ ଆଡ଼ମିସନ୍ ହେଲା, ଆଉ କେଉଁଠି ଆପଣମାନେ ମାନେ ଆଡ଼ମିସନ୍ କଲେ ବା ରିପୋର୍ଟିଂ କଲେ, ସେଇଟା ବି ମଧ୍ୟ ଆପଣମାନେ ମେନ୍ସନ୍ କରିବେ କି ଆପଣ କେଉଁ କଲେଜ ଆପଣଙ୍କର ହୋଇଛି ବୋଲି। ଠିକ୍ ଅଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍, ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।